ହାଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା। ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ଜ୍ୟୋତି ଜ୍ୟୋତ୍ସ୍ନା। ଫ୍ରେଣ୍ଡସ୍, ଆଜିର ଟପିକ୍ଟି ଆପଣମାନେ ଥମ୍ବନେଲ୍ ଦେଖି ସମସ୍ତେ ଗେସ୍ କରିନେଇଥିବେ କି ମୁଁ କେଉଁ ଟପିକ୍ ଉପରେ ଭିଡ଼ିଓ ଆଜି ଆଣିଛି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ହଁ, ଆଜିକାଲିର ଦିନରେ ବହୁତ ଜଣଙ୍କୁ କ'ଣ ହୁଏ, ଟିଥ୍ର ୱାଇପିଂ ପ୍ରୋବ୍ଲେମ୍ ଥାଏ। ମାନେ କ'ଣ ହୁଏ, ସେମାନେ ବାହାରରେ ଯେଉଁ ପୁଅ ପିଲାମାନେ କ'ଣ ଖାଆନ୍ତି, ପୁଡ଼ିଆ ଖାଆନ୍ତି, ଡ୍ରିଙ୍କ୍ କରନ୍ତି, ସ୍ମୋକ୍ କରନ୍ତି, ଏସବୁ କରିବା ଦ୍ୱାରା ସେମାନଙ୍କର କ'ଣ ହୁଏ, ଟିଥ୍ ଗୁଡ଼ାକ ପୁରା ରେଡ଼୍ ପଡ଼ିଯାଏ, ଆଇଦର ୟେଲୋ ପଡ଼ିଯାଏ, ଆଇଦର ବ୍ଲାକ୍ କଲର୍ର ପଡ଼ିଯାଏ। ଏମିତି ବହୁତ ପ୍ରୋବ୍ଲେମ୍ ହୁଏ ପୁଅମାନଙ୍କୁ। ପୁଅମାନଙ୍କ ସହିତ ଝିଅମାନଙ୍କୁ ମଧ୍ୟ ଏ ପ୍ରୋବ୍ଲେମ୍ ହୋଇଥାଏ। କ'ଣ ପାଇଁ ନା, ଆମେ ଯେତେବେଳେ ବି ନିଜ ଫେସ୍ରେ ମେକଅପ୍ ପୁରା କରିସାରିବା ପରେ ଲିପଷ୍ଟିକ୍ ଆପ୍ଲାଏ କରୁ, ତ ଲିପଷ୍ଟିକ୍ ଆପ୍ଲାଏ କରିବା ପରେ ଦେଖିବେ ଆପଣମାନେ, ଆପଣଙ୍କ ଟିଥ୍ ଗୁଡ଼ା ଯଦି ହ୍ୱାଇଟ୍ ନଥାଏ ତ ଦେଖିବାକୁ ବହୁତ ହି ବେକାର ଲାଗେ। ଯଦି ଆପଣଙ୍କ ଟିଥ୍ ପୁରା ହ୍ୱାଇଟ୍ ଥାଏ ତ ଦେଖିବାକୁ ବହୁତ ସୁନ୍ଦର ଲାଗେ। ହଁ କି ନାଇଁ ଫ୍ରେଣ୍ଡ, ଆମ ଟିଥ୍ ହେଉଛି ଆମ ଫେସ୍ର ଗୋଟେ ଗୋଟେ ସୌନ୍ଦର୍ଯ୍ୟର ଗୋଟେ ପାର୍ଟ ସେଇଟା। ତ ସେଇଟାକୁ ଆପଣମାନେ କେବେ ବି ନିଜ ମାଇଣ୍ଡରୁ ସ୍କିପ୍ କରନ୍ତୁନି କି ଆମ ଟିଥ୍ ଯେମିତି ଥାଉ ଚଳିବ ସେଇଟା ଭାବିଲେ ହେବନି। ଫ୍ରେଣ୍ଡସ୍, ଆମ ଟିଥ୍କୁ ମଧ୍ୟ ହ୍ୱାଇଟ୍ କରିବାକୁ ପଡ଼ିବ। ଯେମିତି ଆମେ ଫେସ୍ର ଯତ୍ନ ରଖୁ, ବଡ଼ିର ଯତ୍ନ ରଖୁ, ହେୟର୍ର ଯତ୍ନ ରଖୁ, ସେମିତି ଆମ ଟିଥ୍କୁ ମଧ୍ୟ ଯତ୍ନ କରିବାକୁ ପଡ଼ିବ। ତ ଯେଉଁମାନଙ୍କର ଟିଥ୍ର ହ୍ୱାଇଟନିଂ ପ୍ରୋବ୍ଲେମ୍ ଅଛି, ମୋତେ ବହୁତ ସାରା ରିକ୍ୱେଷ୍ଟ ଆସିଥିଲା ବହୁତ ଦିନ ଆଗରୁ, ବଟ୍ ମୁଁ ଭିଡ଼ିଓ ସୁଟ୍ କରିପାରୁନଥିଲି। ଆକ୍ଚୁଆଲି ମୋତେ କିଛି ଗୋଟେ ଏଫେକ୍ଟିଭ୍ ରେମେଡ଼ି ପାଇନଥିଲି। ଆଜି ମୁଁ ପାଇଛି ଗୋଟେ ଏଫେକ୍ଟିଭ୍ ରେମେଡ଼ି ଆପଣମାନଙ୍କ ପାଇଁ, ଯେଉଁଟାକୁ ୟୁଜ୍ କରିକି ଆପଣଙ୍କ ଟିଥ୍ ହ୍ୱାଇଟନିଂ ନିଶ୍ଚୟ ହେବ। ତ ଆପଣମାନେ ଯଦି ମୋ ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ସେସବୁ ମଧ୍ୟ ଆପଣମାନେ ଟ୍ରାଏ କରିପାରିବେ। ସେସବୁରେ ମଧ୍ୟ ଆପଣଙ୍କ ଟିଥ୍ ହ୍ୱାଇଟନିଂ ପ୍ରୋବ୍ଲେମ୍ ବହୁତ ଜଣଙ୍କର ସଲ୍ଭ ହୋଇଛି। ଆଉ ମୋତେ ବହୁତ ସାରା ସବସ୍କ୍ରାଇବର୍ କମେଣ୍ଟ କରି ମଧ୍ୟ ଜଣାଇଛନ୍ତି, ତାଙ୍କ ରିଜଲ୍ଟ, ତାଙ୍କ ଓପିନିଅନ୍ ମୋ ସହିତ ସେୟାର୍ କରିଛନ୍ତି କି ମ୍ୟାମ୍ ମୋତେ ବହୁତ ବେନିଫିଟ୍ ମିଳିଛି ଆପଣଙ୍କ ରେମେଡ଼ିଜ୍ ଟ୍ରାଏ କରିକିରି। ତ ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମଧ୍ୟ ମିଳିବ ଯଦି ଆପଣମାନେ ବି ଏହି ରେମେଡ଼ି ମୋର ଆଜିର ଟ୍ରାଏ କରିବେ। ବଟ୍ କୌଣସି ଜିନିଷ ଆପଣମାନଙ୍କୁ ରେଗୁଲାର ଟ୍ରାଏ କରିବାକୁ ପଡ଼ିବ, ଗୋଟେ ଦିନ ଟ୍ରାଏ କଲେ ହେବନି। ଗୋଟେ ଦିନରେ ଆପଣମାନେ ଯଦି ଏ ରେମେଡ଼ି ଟ୍ରାଏ କରନ୍ତି ତ ଇନ୍ଷ୍ଟାଣ୍ଟ ରେଜଲ୍ଟ ସବୁ ମିଳିବ, ବଟ୍ ସେଇଟାକୁ ଆପଣମାନଙ୍କୁ କଣ୍ଟିନ୍ୟୁ କରିଲେ ହିଁ କିଛି ଦିନ ଆପଣଙ୍କ ସେ ପ୍ରୋବ୍ଲେମ୍ଟା ସବୁଦିନ ପାଇଁ ଦୂର ହେବ। ସେକେଣ୍ଡ ଜିନିଷ କ'ଣ, ଯେଉଁମାନଙ୍କ ଯେଉଁ ପାଟିରେ କ'ଣ ହୁଏ, ବହୁତ ବ୍ୟାଡ୍ ସ୍ମେଲ୍ କରେ। ଆଉ ବହୁତ ଜଣଙ୍କର କ'ଣ ହୁଏ, ଯେଉଁ ପାଇରିଆ ହେଇଯାଏ, ଦାନ୍ତରୁ ରକ୍ତ ବାହାରେ, ବହୁତ ଜଣଙ୍କର ତଳେ ଦାନ୍ତ ମାଢ଼ିରେ ହ୍ୱାଇଟ୍ କଲର୍ ୟେଲୋ କଲର୍ର ବସିଯାଏ। ଏସବୁ ପ୍ରୋବ୍ଲେମ୍ ଯଦି ଅଛି ତ ଏସବୁ ପ୍ରୋବ୍ଲେମ୍ ମଧ୍ୟ ଦୂର ହେବ। ଆପଣମାନେ ଯେଉଁ କୋଲଗେଟ୍ ଆଉ ଟୁଥ୍ପେଷ୍ଟ ମଞ୍ଜନ ଏସବୁ କରନ୍ତି, ସେସବୁ କରିବାଠୁ ବେଷ୍ଟ ମୁଁ କହିବି, ସେ ଯେଉଁ ନିମ କାଠି ହୁଏ ତା ସହିତ ନିଜ ଦାନ୍ତକୁ ଘଷନ୍ତୁ, ମାନେ ଟିଥ୍ ସଫା କରନ୍ତୁ। ତାପରେ ଯଦି ଆପଣମାନଙ୍କୁ ଭଲ ଲାଗନ୍ତୁ, ଆପଣମାନେ କୋଲଗେଟ୍ ୟୁଜ୍ କରିପାରିବେ। ବଟ୍ ଆପଣମାନେ ଟ୍ରାଏ କରନ୍ତୁ ୱିକ୍ରେ ଆଟଲିଷ୍ଟ ତିନି ଥର ସେ ନିମ କାଠି ସହିତ ନିଜ ଟିଥ୍କୁ କ୍ଲିନ୍ କରିବେ। ତ ଚାଲନ୍ତୁ ଏବେ ମୁଁ ଯେଉଁ ପ୍ୟାକ୍ ବନେଇବା ଶିଖିବି, ସେଇଟା ସହିତ ଆମେ କେମିତି ମାତ୍ର 2 ମିନିଟ୍ରେ ଆମ ଟିଥ୍କୁ ଇନ୍ଷ୍ଟାଣ୍ଟ ହ୍ୱାଇଟ୍ କରିପାରିବା। ତ ଚାଲନ୍ତୁ ଫଟାଫଟ ଭିଡ଼ିଓଟିକୁ ଦେଖିନେବା, ତାପରେ ମୁଁ ଆପଣମାନଙ୍କୁ ସବୁ ଜିନିଷ ଆପ୍ଲାଏ କରିକି ଦେଖାଏ। ଏଇଟା ମଧ୍ୟ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି। ଫ୍ରେଣ୍ଡସ୍, ଆଜିର ଏହି ରେମେଡ଼ି ବନେଇବା ପାଇଁ ସର୍ବପ୍ରଥମେ ଗୋଟିଏ ବାଉଲ୍ ନେବା। ସେ ବାଉଲ୍ରେ ଆମକୁ ସେକେଣ୍ଡ ଇନଗ୍ରେଡ଼ ଦରକାର ହେଉଛି ଲେମନ୍। ଏଇଠି ଦେଖନ୍ତୁ ଆପଣମାନେ, ମୁଁ ଏଇଠି ହାଫ୍ ଲେମନ୍ ନେଇଛି। ହାଫ୍ ଲେମନ୍ ଗୋଟେ ଟାଇମ୍ ପାଇଁ ଆମକୁ ଏନଫ୍, ସେଥିପାଇଁ ଏଇଠି ମୁଁ ଗୋଟେ ହାଫ୍ ଲେମନ୍କୁ ଭଲ ଭାବେ ଚିପୁଡ଼ି ନେବି, ମାନେ ଆମକୁ ଆକ୍ଚୁଆଲି ରସ ବାହାର କରିବା ଅଛି ଲେମ୍ବୁର। ଲେମ୍ବୁ ରସ ବାହାରି ଯାଇଛି, ଏବେ ଆମେ ଏଥିରେ ଆଡ଼୍ କରିବା ସେକେଣ୍ଡ ଇନଗ୍ରେଡ଼। ସେକେଣ୍ଡ ଇନଗ୍ରେଡ଼ ହେଲା ସଲ୍ଟ, ମାନେ ଲୁଣ। ଲୁଣ ଏଇଠି ମୁଁ ହାଫ୍ ସଲ୍ଟ, ମାନେ ହାଫ୍ ଚାମଚ ଏଥିରେ ଆଡ଼୍ କରିନେବି। ଆଉ ଦୁଇଟି ଯାକ ଜିନିଷକୁ ଟିକିଏ ମିକ୍ସ ହେବା ପାଇଁ ଛାଡ଼ିଦେବି। ଫ୍ରେଣ୍ଡସ୍, ଇନଗ୍ରେଡ଼ ହେଲା ହାଫ୍ ଟିସ୍ପୁନ୍ ହଳଦୀ ଗୁଣ୍ଡ, ମାନେ ଯେଉଁ ଆମେ କିଚେନ୍ରେ ଯେଉଁ ହଳଦୀ ୟୁଜ୍ କରୁ ସେଇ ହଳଦୀ ଗୁଣ୍ଡ ଆମକୁ ୟୁଜ୍ କରିବାର ଅଛି। ଏବେ ତିନିଟା ଯାକ ଜିନିଷ ହେଇଗଲା, ଏବେ ଆମେ ଫୋର୍ଥ ଇନଗ୍ରେଡ଼ ଉପରକୁ ଯିବା। ଫୋର୍ଥ ଦେନ୍ ମେନ୍ ଇନଗ୍ରେଡ଼ ଆମର ହେଲା ନିମ ପତ୍ର ଗୁଣ୍ଡ, ମାନେ ନିମ୍ ପାଉଡ଼ର। ଆପଣଙ୍କ ଘରେ ସମସ୍ତଙ୍କ ଆଭେଲେବଲ୍ ଥିବ ନିମ ପତ୍ର ଗୁଣ୍ଡ। ଯଦି ନିମ ପତ୍ର ଗୁଣ୍ଡ ନାହିଁ ତ ଅଳ୍ପ ଟିକେ ନିମ ପତ୍ରକୁ ଆଣିକି ଶୁଖେଇକି ଆପଣମାନେ ପାଉଡ଼ର ବନେଇ ପାରିବେ। ଏହି ନିମ ପତ୍ର ଗୁଣ୍ଡକୁ ପକେଇକି ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବାର ଅଛି। ମିକ୍ସ କରିଲେ ଏଠି ଦେଖିବେ ପେଷ୍ଟ ଭଳିଆ ରେଡ଼ି ହୋଇଯିବ। ଆପଣମାନେ ଏଥିରେ ଟୁଥ୍ପେଷ୍ଟକୁ ମଧ୍ୟ ଆଡ଼୍ କରିକି ବ୍ରଶ୍ କରିପାରିବେ। ଯଦି ଆପଣମାନେ ଚାହୁଁନାହାନ୍ତି ତ ଫାର୍ଷ୍ଟ ଏହା ସହିତ ବ୍ରଶ୍ କରିସାରିବା ପରେ ଟୁଥ୍ପେଷ୍ଟ ଲଗେଇକି ମଧ୍ୟ ନିଜ ଟିଥ୍କୁ କ୍ଲିନ୍ କରିପାରିବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି।
ଏବେ ଆପଣମାନେ ଦେଖିଲେ ରେମେଡ଼ି ବନେଇବା। ରେମେଡ଼ି ବନେଇବା ବହୁତ ହି ଇଜି, ସବୁ ଇନଗ୍ରେଡ଼ ଆମ ଘରେ ମିଳିଯିବ। ହଁ କି ନାଇଁ ଫ୍ରେଣ୍ଡସ୍, ମୁଁ ଟ୍ରାଏ କରେ ଏମିତି ସବୁ ଇନଗ୍ରେଡ଼ ଆଣିବା ପାଇଁ ଯାହା ସମସ୍ତଙ୍କ ଘରେ ଆଭେଲେବଲ୍ ରହିବ, ଇଜିଲି ସମସ୍ତଙ୍କୁ ମିଳିଯିବ। ସେଥିପାଇଁ ମୁଁ ସବୁ ଟ୍ରାଏ କରେ ଇଜି ହୋମ୍ ରେମେଡ଼ିସ୍ ହିଁ ଆଣିବା ପାଇଁ ଆପଣମାନଙ୍କ ପାଇଁ। ତ ଏବେ ଆମେ ଜାଣିବା ଏହାକୁ କେମିତି ଆପ୍ଲାଏ କରାଯାଉଛି, କେମିତି କ'ଣ କରାଯାଉଛି, ଏଇଟା ମୁଁ ଆପଣମାନଙ୍କୁ କରିକି ଦେଖାଇବି। ତା ଆଗରୁ ଗୋଟେ ରିକ୍ୱେଷ୍ଟ ଅଛି ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ସହିତ ଆହୁରି କ୍ଲୋଜ୍ଲି କଥା ହେବାକୁ ଚାହୁଁଛନ୍ତି ବା କିଛି ବି କ୍ୱେରିଜ୍ ଅଛି, ଯଦି ଆପଣମାନଙ୍କୁ ପ୍ରୋବ୍ଲେମ୍ ଅଛି କମେଣ୍ଟରେ ପଚାରିବା ପାଇଁ, ତ ଆପଣମାନେ ମୋତେ ମୋ ଫେସବୁକ୍ ପେଜ୍ରେ ଫଲୋ କରିପାରିବେ। ମୁଁ ଆପଣମାନଙ୍କ ପାଇଁ ଫେସବୁକ୍ ପେଜ୍ ଅଲରେଡ଼ି ଓପେନ୍ କରିସାରିଛି। ମୋତେ ଫଲୋ କରୁଛନ୍ତି ନାହିଁ ମୁଁ ଜାଣିନି, ବଟ୍ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଡେସ୍କ୍ରିପ୍ସନ୍ରେ ସବୁଦିନ ଲିଙ୍କ୍ ଦେଇଦିଏ, ଆପଣମାନେ ସେଇଠୁ ଡାଇରେକ୍ଟ ମୋ ପେଜ୍କୁ ଫଲୋ କରିପାରିବେ। ଆଇଦର ଆପଣମାନେ କ୍ୟାପିଟାଲ ଜେ ସ୍ମଲ୍ ୱାଇ ଓ ଟି ଆଇ ପୁଣି କ୍ୟାପିଟାଲ ଜେ ୱାଇ ଓ ଟି ଏସ୍ ଏଚ୍ ଏନ୍ ଏ ଜ୍ୟୋତି ଜ୍ୟୋତ୍ସ୍ନା ନାଁରେ ସର୍ଚ୍ଚ କରିକି ମୋ ଫେସବୁକ୍ ପେଜ୍କୁ ଫଲୋ କରିପାରିବେ। ଆଉ ମୋତେ ସେଇଠି ଆପଣମାନେ ନିଜର ପ୍ରୋବ୍ଲେମ୍ କ୍ୱେରି ଯାହା ବି ଅଛି ମୋତେ ସେଇଠି ଆପଣମାନେ ବେଝିଝକ୍ ପଚାରିପାରିବେ। ଆଉ ମୁଁ ସେଇଠି ଆପଣମାନଙ୍କ ସବୁ କ୍ୱେରିଜ୍ର ଆନ୍ସର୍ ଦେବି, ଆଉ ଆମେମାନେ ଆହୁରି କ୍ଲୋଜ୍ଲି କଥା ହେଇପାରିବା। ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଆପଣମାନେ ମୋତେ ମୋ ଫେସବୁକ୍ ପେଜ୍ରେ ଫଲୋ କରନ୍ତୁ। ମୋର ଅଲରେଡ଼ି ଗୋଟେ ଫେସବୁକ୍ ପେଜ୍ରେ ଯେଉଁ ମୋ ସବସ୍କ୍ରାଇବର୍ ଅଛନ୍ତି ରଶ୍ମିତା ଦାସ ବୋଲି, ସେ କରୁଛନ୍ତି, ତାଙ୍କ ସହିତ ମୁଁ ଚାଟ୍ ମଧ୍ୟ କରିଛି, ସେ ବହୁତ ହି ଭଲ। ଆପଣମାନେ ଯଦି ମୋ ସହିତ କଥା ହେବାକୁ ଚାହୁଁଛନ୍ତି ତ ମୁଁ ଜଲ୍ଦି ଆଜି ହିଁ ମୋ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ ଫ୍ରେଣ୍ଡସ୍। ତ ଏବେ ଆମେ ଜାଣିବା ରେମେଡ଼ି କେମିତି ୟୁଜ୍ କରିବା। ତ ପ୍ରଥମେ ଆପଣମାନେ କ'ଣ କରିଛି, ଏଇ ଯେଉଁ ରେମେଡ଼ି ଆମେ ବନେଇକି ରେଡ଼ି କଲେ ଏଥିରେ ଆପଣମାନେ କ'ଣ କରିପାରନ୍ତି, ଟୁଥପେଷ୍ଟ ଯେଉଁ ହୁଏ ଲାଇକ୍ କୋଲଗେଟ୍ ହଉ, ଯେକୌଣସି ବ୍ରାଣ୍ଡର ଟୁଥପେଷ୍ଟ ହଉ, ଏଥିରେ ଆପଣମାନେ ଅଳ୍ପ ଟିକେ ମିକ୍ସ କରିକି ତା ସହିତ ନିଜ ଟିଥକୁ କ୍ଲିନ୍ କରିପାରିବେ। ଆଇଦର ଆପଣମାନେ ଗୋଟେ ଟୁଥବ୍ରଶ ନେଇକିରି ଓନ୍ଲି ଏହି ଯେଉଁ ଆମେ ପେଷ୍ଟ ତିଆରି କଲେ ଏ ପେଷ୍ଟ ସହିତ ଭଲ ଭାବରେ ଯେଉଁ ଟିଥକୁ ଘୋଷାରିବା ପରେ ଟୁଥପେଷ୍ଟ ସହିତ କ୍ଲିନ୍ କରିପାରିବେ। ଦୁଇଟା ଯାକ ଅପସନ୍ ଆପଣମାନେ ଗୋଟେରେ ସବୁ ଯାକ କରିପାରିବେ, ଅଲଗା ଅଲଗା ମଧ୍ୟ କରିପାରିବେ। ମାନେ ଫାର୍ଷ୍ଟ ଯଦି ଟୁଥପେଷ୍ଟ ମିଶାଇ କରିବାକୁ ଚାହୁଁଛନ୍ତି ସେଇଟା ବି ହେଇପାରିବ। ଆଇଦର ଆପଣ ଫାର୍ଷ୍ଟ ଏଇ ରେମେଡ଼ିକୁ କରନ୍ତୁ, ତାପରେ ଟୁଥପେଷ୍ଟ ସହିତ ନିଜ ଟିଥକୁ କ୍ଲିନ୍ କରିନିଅନ୍ତୁ। ତ ଏବେ ଚାହୁଁ ଫଟାଫଟ ମୁଁ କ୍ଲିନ୍ କରିକି ଦେଖିବି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁଁ ମୋ ଟିଥକୁ କ୍ଲିନ୍ କରିନେଇଛି, ଏଇଠି ଆପଣମାନେ ରିଜଲ୍ଟ ଦେଖିପାରିବେ। ଟିଥ୍ ମୋର ଇନ୍ଷ୍ଟାଣ୍ଟରେ କେତେ ହ୍ୱାଇଟ୍ ଦେଖାଯାଉଛି, ଆପଣମାନେ ବି ଘରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ଗୋଟେ ଥରରେ ରିଜଲ୍ଟ ଜାଣିପାରିବେ। କ'ଣ କରିପାରିବେ, ଆପଣମାନେ ଟୁଥପେଷ୍ଟକୁ ମିଶାଇକିରି ଡାଇରେକ୍ଟ ଗୋଟେ ସାଙ୍ଗରେ ସକାଳେ ମର୍ଣ୍ଣିଂ ଟାଇମ୍ରେ ନିଜ ଟିଥକୁ କ୍ଲିନ୍ କରନ୍ତୁ। ଆଉ ଆମେ 24 ଘଣ୍ଟାରେ ବହୁତ କିଛି ଖାଇଥାଉ, ମାନେ ଜଙ୍କ୍ ଫୁଡ଼୍ ଖାଇଥାଉ, ବାହାର ଜିନିଷ ଖାଇଥାଉ, ଚିକେନ୍ ମଟନ୍ ବହୁତ କିଛି ଖାଇଥାଉ ଆମେ। ସେଥିପାଇଁ ଆପଣମାନେ ସବୁବେଳେ କ'ଣ କରିବେ, ରାତି ଟାଇମ୍ରେ ଶୋଇବା ଆଗରୁ ମଧ୍ୟ ନିଜ ଟିଥକୁ ବ୍ରଶ ସହିତ କ୍ଲିନ୍ କରିବା ବହୁତ ହି ଇମ୍ପୋର୍ଟାଣ୍ଟ, ବିକଜ୍ ଆମେ ଯେଉଁ ସ୍ୱିଟ୍ ଚକୋଲେଟ୍ ଏସବୁ ଖାଇଥାଉଛୁ ସେସବୁ ଦ୍ୱାରା ଆମକୁ କ୍ୟାଭିଟିଜ୍ ହେଇପାରେ। ସେଥିପାଇଁ ଆପଣମାନେ ରାତିରେ ବ୍ରଶ କରିବା ବିଲକୁଲ ଭୁଲିବେନି। ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି ସେମାନଙ୍କୁ ତ ମଷ୍ଟ ଆପଣମାନେ ରାତି ଟାଇମ୍ରେ ବ୍ରଶ କରାନ୍ତୁ। ଆଉ ଆପଣ ସମସ୍ତେ ଜାଣିଛନ୍ତି ଏଇ ଯେଉଁ ରେମେଡ଼ି ମୁଁ ବନେଇଲି ଏଥିରେ ହେବ, ମୁଁ ନ୍ୟାଚୁରାଲ ଜିନିଷ ୟୁଜ୍ କରିଛି, ମାନେ ସଲ୍ଟ, ଲେମନ୍ ଆଉ ନିମ୍ ପାଉଡର୍, ଟର୍ମରିକ୍। ବହୁତ ସାରା ଆଡ଼ଭର୍ଟାଇଜ୍ରେ ଆଡ୍ କରନ୍ତି କି ଆପ୍କେ ଟୁଥପେଷ୍ଟ ମେ ନମକ ହେ, ତ ଫ୍ରେଣ୍ଡସ୍ ହଁ, ସଲ୍ଟ ଗୋଟେ ଏମିତି ଜିନିଷ ଆମ ଟିଥକୁ ଲାଇଟନିଂ କରିବାରେ ହେଲ୍ପ କରେ, ଆମ ଟିଥରୁ ପାଇରିଆକୁ କମ୍ କରେ, ଆମ ଟିଥରୁ ଯେଉଁ ବ୍ଲଡ଼ ବାହାରେ ବା ପୁରା ବ୍ଲାକ୍ ହେଇକି ଅଛି ସେସବୁକୁ ଠିକ୍ କରେ। ସେଥିପାଇଁ ସଲ୍ଟ ହେଉଛି ଆମ ଟିଥ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ବେକିଂ ସୋଡ଼ା ମୁଁ ବହୁତ ଆଉ ଗୋଟେ ରେମେଡ଼ିରେ ଆପଣମାନଙ୍କ ସହିତ ସେୟାର କରିଛି, ବେକିଂ ସୋଡ଼ା ମଧ୍ୟ ଆମ ଟିଥକୁ ହ୍ୱାଇଟ୍ କରେ, ବଟ୍ ସମସ୍ତଙ୍କ ସ୍କିନ୍କୁ ସମସ୍ତଙ୍କ ଟିଥକୁ ସୁଟ୍ କରେ ନା ବେକିଂ ସୋଡ଼ା। ସେଥିପାଇଁ ଆଜି ମୁଁ କିଛି ଗୋଟେ ଡିଫରେଣ୍ଟ ଟ୍ରାଏ କରିଛି ଆପଣମାନଙ୍କ ପାଇଁ। ତ
ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆଇ ହୋପ୍ ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ମୁଁ ସବୁବେଳେ ଟ୍ରାଏ କରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଆଉ କିଛି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ନେଇକି ଆସିବା ପାଇଁ। ତ ମୋତେ ଏମିତି ଆପଣମାନେ ସପୋର୍ଟ କରନ୍ତୁ, ଆଗକୁ ଆହୁରି ଭଲ ପାଆନ୍ତୁ, ଯାହାଦ୍ୱାରା ମୁଁ ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଏମିତି ଆଣିପାରିବି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍ କରିବାକୁ ବିଲକୁଲ କନ୍ଜୁସି କରିବେନି, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ସେୟାର କରିବେ, ଯାହାଫଳରେ ସମସ୍ତଙ୍କୁ ହେଲ୍ପ ମିଳିପାରେ। ଭିଡ଼ିଓଟି କେମିତି ଲାଗିଲା, ଆଉ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ମୋ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ବିଲକୁଲ ଭୁଲିବେନି। ଫ୍ରେଣ୍ଡସ୍, ବାଏ।